କିନ୍ତୁ କଲରା, ବୋଇତାଳ, ସନ୍ତୁଳା, ଡାଲି, ବୋଇତାଳୁ ଫ୍ରାଏ, ପୁରା କଞ୍ଚା ଲଙ୍କା ପଡ଼ିକି, କଞ୍ଚା ଲଙ୍କା ଅର୍ ଦାଲ କି ସବ୍ଜି ଅର୍ ବୋଇତାଳୁ ଅର୍ କରେଲା କା ଯୋ ସବ୍ଜି ହେ ଅର୍ ଇଏ ଟମାଟର କା ଚଟନି ହେ ବହୁତ ହି ସ୍ୱାଦିଷ୍ଟ ହେ ମିଠା ଅର୍ ଖଟା ହେ ବଢ଼ିଆ ଲଗେଗା ସ୍ୱାଦିଷ୍ଟ ଅର୍ ଇଏ ବୋଇତାଳୁ ଶାଗ କା ତରକାରୀ ହେ ଦେଖି ଇଏ ବହୁତ ବଢ଼ିଆ ଲଗତା ହେ ସ୍ୱାଦ ମେ ଅର୍ ହମ ଖାନା ଷ୍ଟାର୍ଟ କର ରହେ ହେଁ ଆପ ବି ଇସ୍ ତରହ ସେ ଘର ମେ ଖାନା ଖାଏଁ ତୋ ଭିଡ଼ିଓ ଅପଲୋଡ଼ କରେ ବହୁତ ହି ମଜା ଆଏଗା ଦେଖିଏ ଇଏ ଥୋଡ଼ା ମିର୍ଚ ଆ ଗୟା ବହୁତ ସୁନ୍ଦର ରେସିପି ହେ ଆଜ ଦେଖିଏ ବଢ଼ିଆ ରେସିପି ହେ ବହୁତ ଟେଷ୍ଟ ହେ।